ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିରେ 7-8 ଦିନ ଆମେ କଷ୍ଟ କରିଥିଲୁ, ତାହାର ଫଳ ଆମକୁ ମିଳିଛି। ଦେଖନ୍ତୁ, ପାଳଙ୍ଗ, ମୂଳା, ଗାଜର, କୋବି, ଧନିଆ ସବୁ ପ୍ରକାର ଆମେ ପକେଇଥିଲୁ। ଦେଖନ୍ତୁ, ଭଲ ଭାବରେ ଏ ଜିନିଷ ଆମର ହେଇଯାଇଛି। ଆଉ ଆଜି ଇଏ କଲେ, ଆଉ ସବୁ ତୋଳି ଆଣିକିରି ଟିକେ ଗୋଟା ଗୋଟି ଶାଗ କରିଦିଅ। ମୁଁ କହିଲି, ଆଉ ଦେଖିବା। ଆଉ ତାକୁ ସବୁ କଖାରୁ ପତ୍ର, ଯୋଉ କୋବି ପତ୍ର, ସବୁ ଶାଗ ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସିଲି। ତାକୁ ଭଲ ଭାବରେ ବାଛି ବୁଛିକିରି ଧୋଇ ଦେଇଦେଲି। ମୁଁ କହିଲି, ଆଉ ଖରଡ଼ା ଶାଗ କେମିତି କରିବି? ମାନେ ବୋଉ ହେରିକା କରୁଥିଲେ, ଭଲ ଭାବରେ କରୁଥିଲେ, ଆମକୁ କ'ଣ ଆସିବ? ସେମିତି କରିଦେବା କଥା। ଆଉ ତାକୁ ସେଇଠୁ ବାଛି ବୁଛିକିରି ଧୋଇ ଧାଇକି ରଖିଦେଲି। ମୁଁ କହିଲି, କାମ ସାରି ଖାଇଲା ବେଳକୁ ତାକୁ ଘୋଟିବି। ତାକୁ ଭଲ ଭାବରେ ଦେଖନ୍ତୁ, ଧୋଇ ଧାଇକିରି ଥୋଇଦେଲି। ତାପରେ ମୋର ନିଜ କାମ ସାରିଦେଲି। ଆଜି ଗୋଟେ ଜାଗାକୁ ଯିବାର ଥିଲା। ମୁଁ ଶୀଘ୍ର ଶୀଘ୍ର ଟିକେ ବାହାରି ପଡ଼ିଲି। ବାହାରିକିରି ଶାଗକୁ ଖରଡ଼ିବା ପାଇଁ ବସି ଦେଇଦେଲି। ଦେଖନ୍ତୁ, ଆଉ ଫୁଟଣ ଫୁଟଣ ପକେଇକିରି ଦିଟା। ଆମର ଆଡ଼େ ଭାତ ପଡ଼େ, ଆପଣଙ୍କ ଆଡ଼େ କ'ଣ ପଡ଼େ ଆପଣ ଟିକେ ଜଣେଇବେ। ଆମର ଭାତ ପଡ଼ି ଖରଡ଼ା ହୁଏ। ଶାଗ ସବୁ ପକେଇ ଦେଇକିରି ଆଉ ରସୁଣ ପକେଇଦେଲି। ରସୁଣ ଦେଖନ୍ତୁ, ଟିକେ ସିଝି ଆସିଥିଲା, ରସୁଣ ପକେଇଦେଲି। ରସୁଣ ପକେଇ ଯେମିତି ସିଝିଗଲା, ଗ୍ୟାସରେ ତାକୁ ଘୋରି ହେବନି, ତାକୁ ଚୁଲିକି ନେଇଗଲି ଘୋଡ଼ିବା ପାଇଁ। ସେଠୁ ଘୋରି ଘାରିକିରି ଭଲ ଭାବରେ ତାକୁ ଚିକଣ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ଶାଗ କେମିତି ଦେଖାଯାଉଛି। ତାକୁ ଥାଳିକି ଗୋଟେ ଓଜାରିଲି ଗରମ ଗରମ। କହିଲି, ଆଉ ସମସ୍ତେ ଆସ ଖାଇବ। ଆମ ଶାଗ କେମିତି ଦେଖାଯାଉଛି କମେଣ୍ଟରେ କହିବେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ। ରହୁଛି।